ବାହାରେ ପୁଅ ଝିଅ ବା ବହୁତ ବଡ ମହତ କାମ କରିଛ। ମୁଁ ତ ବାପା ବଞ୍ଚି ଥାଉ ଥାଉ ବୋହୂକୁ ବିଧବା ସଜେଇ ଦେଇଛ। ଆଉ ଗାୟତ୍ରୀ ତମେ ପ୍ରତିବାଦ କରିପାରିଲନି? ଆମେ ପରା 7 ଜନ୍ମକୁ ସାଥି ହେଇ ରହିବା ପାଇଁ କଥା ଦେଇଛେ। ଥରେ ବି ତମେ ପ୍ରତିବାଦ କରିପାରିଲନି? ହାତରୁ ଶଙ୍ଖା ଖୋଲି ବଥାରୁ ସିନ୍ଦୁର ପୋଛି ତମେ ବିଧବା ହେଇଗଲ। କଣ ଆଉ କରିଥାନ୍ତି ମୁଁ? କଣ ଆଉ କରିଥାନ୍ତି? ପୁଅ ଝିଅ ବଡ ବଡ ହେଇସାରିଲା ପରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର ମୂଲ୍ୟ କିଛି ବି ନଥାଏ। ତମେ ଠିକ କହିଛ ଗାୟତ୍ରୀ। ଯୋଉ ବାପା ମା ପିଲାମାନଙ୍କୁ ଏ ଦୁନିଆର ବଡ ଦାଣ୍ଡରେ ହାତ ଧରି ଚଲେଇବା ଶିଖିଥାନ୍ତି, ଯୋଉ ବାପା ନିଜେ ଉପାସ ରହି ପୁଅ ଝିଅଙ୍କ ମୁହଁରେ ଆହାର ବଢେଇ ଦିଏ, ନିଜେ ଚିରା ଫଟା ପିନ୍ଧି ପୁଅ ଝିଅଙ୍କ ପାଇଁ ଡ୍ରେସ କିଣିଦିଏ, ସେଇ ପୁଅ ଝିଅ ମାନେ ବଡ ହେଇଗଲା ପରେ ସେମାନଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର କିଛି ମୂଲ୍ୟ ନଥାଏ। କିଛି ଗାୟତ୍ରୀ, ଏ ଦୁନିଆର ଜଣେ ସ୍ୱାମୀ ତା ସ୍ତ୍ରୀର ସବୁ ବେଶ ଦେଖିପାରିଥାଏ, ହେଲେ